ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ ବା ଲଘୁଚାପ ସମ୍ପର୍କିତ। ବର୍ତ୍ତମାନ ଗୋଟିଏ ଖବର ଆମେ ଶୁଣିବା ପରେ ପୁଣି ଆଉ ଗୋଟିଏ ଖବର ଆମ ସାମ୍ନାକୁ ଚାଲି ଆସୁଛି। କେତେବେଳେ ପ୍ରବଳ ଶୀତ ବଢ଼ିବ ବୋଲି ଜାଣିବାକୁ ମିଳୁଛି ତ ପୁଣି କେତେବେଳେ ଲଘୁଚାପ, ପୁଣି ବର୍ଷା, ପୁଣି ଭିଜିବ ଓଡ଼ିଶା। ତେଣୁ ପାଣିପାଗ ବିଜ୍ଞାନର ଆକଳନ କ'ଣ ରହିଛି ଏବଂ ଆସୁଛି ଦୁଇ ଦୁଇଟି ଲଘୁଚାପ, ତା ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏହି ଦୁଇଟି ଲଘୁଚାପ କେଉଁ ସ୍ଥାନରେ ସୃଷ୍ଟି ହେବାକୁ ଯାଉଛି ଏବଂ ଏହାର ଗତିବିଧି କିଭଳି ଭାବରେ ରହିବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି ଭାବରେ ପଡ଼ିବ ଏବଂ କେଉଁ କେଉଁ ସ୍ଥାନକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି ବା ଏ ଲଘୁଚାପ ଦୁର୍ବଳ ହୋଇଯିବ ନା ଭୟଙ୍କର ରୂପ ନେବ ନା ବାତ୍ୟାର ରୂପ ନେବ, ତେବେ ଜାଣିବା। ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଲଘୁଚାପ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଆସୁଛି ଡବଲ ଲଘୁଚାପ। ଗୋଟିଏ ଲୋ ପ୍ରେସର 14 ତାରିଖରେ, ଅନ୍ୟଟି 19 ତାରିଖରେ ହେବାର ସମ୍ଭାବନା ରହିଅଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ମନ୍ଥା ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ 3 ଦିନରେ ପାରଦ ପ୍ରାୟ 2ରୁ 3 ଡିଗ୍ରୀ ଖସିବ। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ବେଲ୍ ନୋଲ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲରୁ ଆଧାର କରି କହିଛନ୍ତି, 2026ର ଆରମ୍ଭରୁ ଲାନିନାରୁ ଏଲିନୋ ସ୍ଥିତିର ଆସିବ। ପଶ୍ଚିମ ପ୍ରଶାନ୍ତ ମହାସାଗର ଜଳରାଶି ହଠାତ୍ ଉତ୍ତପ୍ତ ହେବା ଯୋଗୁଁ ଏହା ପୂର୍ବ ଦିଗକୁ ମୁହାଁଇବା ସହ ଏକ ଏଲିନୋ ସ୍ଥିତି ସୃଷ୍ଟି ହେବ। ଯଦି ଏଭଳି ସ୍ଥିତି ସୃଷ୍ଟି ହେଲା, ତେବେ 2027ରେ ବିଶ୍ୱର ତାପମାତ୍ରା ବଢ଼ିବ ବୋଲି ସେ କହିଛନ୍ତି। ତେବେ ପ୍ରକୃତରେ କ'ଣ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବ ନା ଗୁଜବ? ଅନେକ ଗଣମାଧ୍ୟମ ବର୍ତ୍ତମାନ ଏହି ଲଘୁଚାପ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛନ୍ତି ଏବଂ ବାତ୍ୟାର ପ୍ରଚାର ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପାଗ ଯାହା ରହିଛି, ତାହା କେବଳ ପ୍ରବଳ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ଦିନକୁ ଦିନ ପାରଦ ତଳକୁ ଖସୁଛି ଏବଂ ଆଗକୁ ଭୟଙ୍କର ଶୀତ ଆସିବାର ସମ୍ଭାବନା ରହିଛି। ତେଣୁ ଏହା ଭିତରେ ଯଦି ଲଘୁଚାପ ସୃଷ୍ଟି ହୁଏ, ଏହା କିଭଳି ଭାବରେ ରୂପ ନେବ, ସେ ସମ୍ବନ୍ଧରେ ଏବେଠାରୁ କୌଣସି ସଠିକ୍ ତଥ୍ୟ ଦେଇହେବ ନାହିଁ। ଯଦି ଲଘୁଚାପ ସୃଷ୍ଟି ହୁଏ, ତେବେ ପାଣିପାଗ ବିଜ୍ଞାନୀମାନେ ଏହି ଲଘୁଚାପ ଗୁଡ଼ିକ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ସେମାନେ ନିଶ୍ଚିତ ରୂପେ ତାର ସବିଶେଷ ତଥ୍ୟ ସର୍ବପ୍ରଥମେ ପ୍ରଦାନ କରିବେ ଏବଂ ସେସବୁ ଖବର ଯାହା ଆମର ହସ୍ତଗତ ହେବ, ତାହା ଆମେ ଆପଣମାନଙ୍କର ଅବଗତି ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ। କିନ୍ତୁ ଏବେ ଯେଉଁ ଲଘୁଚାପର କଥା ଉଠୁଛି ବା ବାତ୍ୟାର କଥା ଉଠୁଛି, ହୁଏତ ଏହା ଉପରେ କୌଣସି ସତ୍ୟତା ନଥାଇପାରେ ବୋଲି ଆଶା କରାଯାଉଛି। ତେଣୁ ଏଭଳି ଗୁଜବ ଖବର ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଭୟଭୀତ ହେବାର କୌଣସି କାରଣ ନାହିଁ, ଯେହେତୁ ପାଗ ବଦଳିଛି ଏବଂ ଆଗକୁ ପାଗ ପ୍ରାୟ ଶୁଖିଲା ରହିବ ଏବଂ ଶୀତର ପ୍ରକୋପ ଯଥେଷ୍ଟ ମାତ୍ରାରେ ବଢ଼ିବ। ଏ ଯେଉଁ ପ୍ରଚଣ୍ଡ ଶୀତ ଲାଗି ପାଣିପାଗ ବିଜ୍ଞାନ ମଧ୍ୟ ଆଗରୁ ଚେତାବନୀ ଦେଇସାରିଛି। ତେଣୁ ଆଗକୁ ନିଶ୍ଚିତ ରୂପେ ଶୀତର ପ୍ରକୋପ ଆମେ ଅନୁଭବ କରିବା। ତେବେ ଏ ଥିଲା ଆଜିର ପାଣିପାଗ ସମ୍ବନ୍ଧୀୟ ବା ଲଘୁଚାପ ସମ୍ପର୍କରେ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।